ନା କଂଗ୍ରେସର କେଉଁ ନେତା ତାଙ୍କ ସାଙ୍ଗରେ ନାହାନ୍ତି କି ଯୋଗାଯୋଗରେ ନାହାନ୍ତି, ବିଜେପି ସହିତ କଂଗ୍ରେସର କୌଣସି ନେତା ଯୋଗାଯୋଗରେ ନାହାନ୍ତି, ଏଇଟା ସତ୍ୟ। ବରଂ ଯେଉଁ ପୁରୁଣା ନେତାମାନେ ବିଜେପି ଯାଇଛନ୍ତି କିଛି ଫେରୁଛନ୍ତି, ବିଜେଡ଼ିକି ଯେଉଁମାନେ ଯାଇଛନ୍ତି କିଛି ଫେରୁଛନ୍ତି ଏବଂ ସେମାନେ କଂଗ୍ରେସ ଦଳର ନେତା କିଏ ତାଙ୍କ ପାଖକୁ ଯୋଗାଯୋଗରେ ନାହାନ୍ତି, ବିଜେପି ଦଳ ସହିତ ଜମା ଯୋଗାଯୋଗରେ ନାହାନ୍ତି, ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଇ କହିବି। ଉଭୟ ଦଳର ଆମ ସାଙ୍ଗରେ ଯୋଗାଯୋଗ ଅଛି, ବଡ଼ ନେତାଠୁ ପିଲି ନେତା ପର୍ଯ୍ୟନ୍ତ, ବଡ଼ ମାଛ ବି ଅଛନ୍ତି, ବ୍ୟୁଟିଫୁଲ ମାଛ, ଇଲିଶି ମାଛ ବି ଅଛନ୍ତି। ଅଛନ୍ତି, ମୁଁ ସେ ବିଷୟ ଆଲୋଚନା ସମୟରେ କହିବି, ବିଧାନସଭାରେ କହିବି। ମୋର ବ୍ୟକ୍ତିଗତ କାମରେ ଯାଇଥିଲି, ମୁଁ ମୋର ଏ ପଲିଟିକାଲ କାମରେ ମୁଁ ଯାଇନଥିଲି। ନାଇଁ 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 ନାଇଁ, ମୁଁ ବ୍ୟକ୍ତିଗତ, ମୋର ପୁଅ, ମୋ ପୁଅ ସେ ସିଭିଲ ସର୍ଭିସରେ ଫାର୍ଷ୍ଟ ଯେଉଁ ପ୍ରଥମ ପ୍ରିମିନାଲରେ କ୍ୱାଲିଫାଇ କରିଛି, ଭଲ ଭଲ ନମ୍ବରରେ ଅଛି, କ୍ୱାଲିଫାଇ କରିଛି, ତା ପାଖକୁ ଗଲି। ସେ ଘରେ ରହିଲି, ମୁଁ କେଉଁ ଓଡ଼ିଶା ନିବାସ କି ଭବନରେ ରହିନି, ମୁଁ ଘରେ ରହିଲି, ଭଡ଼ା ଘର ଆମ 20 ବର୍ଷ ହେଲା, ଘର ପିଲାମାନେ ପଢ଼ିବା ପାଇଁ ସେଠି ଘର ଭଡ଼ା ନେଇଛୁ, ସେଇଠି ରହିଲି, ସେଇଠି ଶାନ୍ତିରେ ରହିଲି 4-6 ଦିନ 3 ଦିନ। ମୁଁ ପୁଅ ସାଙ୍ଗରେ ରହିଲି, ପୁଅ ସହିତ ବସିଲି, ଉଠିଲି, ଖାଇଲି, ଆଇଲି। ମୋତେ କିଏ ମାଗିନାହାନ୍ତି, ମୁଁ କାହାକୁ ମିଶିନି, ମୁଁ କାହା ଦୟାରେ ନାହିଁ କି ମୋ ଦୟାରେ କେହି ନାହିଁ। ମୋତେ ମାଗିଲେ ଦେବୁ, ନଦେଲେ କାହିଁ ଦେବୁ? ନା, ଦରକାର ଭଲ ନେତା ନା ଥିବା ଦରକାର, ଟିଆର୍ପି ଥିବା ଦରକାର, ଯିଏ ଆସୁ ଆସୁ, ଯିଏ ଆସିଲେ ଢୋ, ଯିଏ ନ ଆସିଲେ ବି ଢୋ। ଆରେ ବାବୁ, ମୋର ତ ଇଚ୍ଛା ନାହିଁ, ପ୍ରବଳ ଥିଲେ କ'ଣ ହବ, ମନ ପ୍ରବଳ ଅନ୍ୟ ଦୁର୍ବଳ। ମୁଁ ଥରେ କହିଲି, ଆମର ଏମ୍ପି ହବା ଦରକାର। ଚିଠି ରହିଯାଇଛି କମ୍ପ୍ୟୁଟରରେ, ସେ ପଠେଇଛି। ଭଣଜା ମାମ ଭଣଜା ଭଣଜା କଥା ନାହିଁ, ସେ ଜଣେ ଏମ୍ପି ରାହୁଲ ଗାନ୍ଧୀଙ୍କର ଅତି ଖାସ ଲୋକ, ପଇସା ପତ୍ର ଅଛି, ଭଲ ଦିଦି ଥରେ ଜିତିଲେ ଏଠି। ଆପଣ ଦେଖନ୍ତୁ, ବିଜେପିର ବହୁତ ନେତା ଆସିବେ, ଆପଣ ଅପେକ୍ଷା କରନ୍ତୁ।